ଦୁର୍ଗମକୁ ବାଟ ହୁଡ଼ୁଛି ବିକାଶ। ପାହାଡ଼ ବଣରେ କଟୁଛି ଜୀବନ। ଗୁଣପୁରଠୁ 24 କିଲୋମିଟର ଜଙ୍ଗଲ ଭିତରେ ଗଲେ ପଡ଼େ ରୂପେନଗା, ଯେଉଁଠି ପାହାଡ଼ କୋଡ଼ରେ ରହୁଛନ୍ତି 42 ଆଦିବାସୀ ପରିବାର। ନା ରାସ୍ତା, ନା ପାନୀୟ ଜଳ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ମୌଳିକ ସୁବିଧା କୋଡ଼େ ମାନେ ଜାଣନ୍ତି ନାହିଁ। ଘଞ୍ଚ ଜଙ୍ଗଲରେ ବିପଦପୂର୍ଣ୍ଣ ଅବସ୍ଥାରେ ଦିନ ବିତାଉଛନ୍ତି। ପାଣିର ସୁବିଧା ନଥିବା ବେଳେ ନାଳରୁ ପାଇପ୍ ଲଗାଇ ଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀ। ଆଉ କାହାର ଯଦି ସ୍ୱାସ୍ଥ୍ୟ ଖରାପ ହୁଏ ତାହେଲେ ଛଡ଼ାଫୁଙ୍କା କରିଥାନ୍ତି। ରାସ୍ତା ନଥିବାରୁ ଗର୍ଭବତୀ ମହିଳା ଖଟିଆ କିମ୍ବା ଭାରାରେ ଭୁଆ ହୁଏ। ଏବେ ନୂଆ ସ୍କୁଲ ହୋଇଛି ହେଲେ କେହି ଶିକ୍ଷକ ରହୁନାହାନ୍ତି। ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ସୂର୍ଯ୍ୟ ନଇଲେ ଚାରିଆଡ଼ ଅନ୍ଧାର। ଏଠି ଘରୁ ବାହାରକୁ ବି ବାହାରିବାକୁ ଭୟ ଲାଗିବ। ରାସ୍ତା ସୁବିଧା ବୋଲେ ଦେଖନ୍ତୁ ଆଜ୍ଞା, ଆମର ଗାଁରେ ଗୋଟେ ଡେଲିଭରି ପେସେଣ୍ଟ ହେଉ କି ଆମର ବେମାରୀ ପେସେଣ୍ଟ ବି ହେଇଥାଉ, ବୋଲେ ଆମେ ମେଡ଼ିକାଲ ଯିବାର ବୋଲେ ଆମର କେର୍ ପାଇତି ନା ତ ଇଆଡ଼େ ସିଂହପୁର ତିକି ଇଆଡ଼େ ଗଲା ଏତି ଏମିତି କରି ଯୋଗାଯୋଗ କରି ଆମ ଆମ୍ବୁଲାନ୍ସ ବି ଯାଇକରି ଫୋନ୍ କଲେ କେର୍ ପାଇତି ଆସୁଛି। ତାପରେ କେର୍ ପାଇନୁ ଆଣ ପେସେଣ୍ଟକୁ ଆଣ ବୋଲେ ଆମେ ଇଆଡ଼େ କୋର୍ଟରେ ବି ବହିକରି ନେଉଛୁ ନା କୁ ସେ ସାଲସଲରେ ଗୋଡ଼ିକି ବି ନେଉଛୁ। ତାପରେ ସେ ଜାଗାରେ ନେଉଛୁ, ନେବାରେ ସେ ଯଦି ପେସେଣ୍ଟ ବଞ୍ଚିଥିବା ତ ନେଉଛୁ, ନା ତ ଅଧା ବାଟ ଧରିକି ଘରକୁ ଆଣିକି ଯାହା ହେବା କଥା ତାହା କାରବାର କରି ପୁଡ଼େଇକି ପଡ଼େଇକି ଏଟା ସେଟା କରିଦେଉଛୁ। ଏମିତି ଆମର ଅସୁବିଧା ପ୍ରକାରକୁ ଜଣାବାଟା ହେଲେ ସୁବିଧା ଟିକେ ଭଲ ଅଛେ, ଭଲ ହେଲା ବୋଲେ ହେତ ବୋଲେ ଆମେ କହିବାର ଆଜ୍ଞା। ପ୍ରାଥମିକ ବିଦ୍ୟାଳୟ ଅଛେ ଯେହେତୁ ଅଛେ, ହେଲେ ସେଥିରେ ପିଲାମାନେ ଗଲେ କି ନ ଯିବେ କି ନ ଯିବେ, କିନ୍ତୁ ମାଷ୍ଟରମାନେ ତ ଏକ ସେ ରହିବା କଥା ନାହିଁ। ସେମିତି କରି ଯାଅ କି ସେମିତି କରି କର କି ସେମିତି କରି ତାଙ୍କର ମା ବାପାକୁ ଜଣେଇଲେ ସେନେ ସେ ପିଲାମାନେ କି ଯିବେ କି ନ ଯିବେ, ସେଟା ବି ରହୁନାହିଁ, ସେ ମାଷ୍ଟରମାନେ ବି ରହୁନାହିଁ। କାର ସମସ୍ୟା ନେଇ ବାରମ୍ବାର ବ୍ଲକ ପ୍ରଶାସନ ପାଖେ ଗୁହାରି କରିଛନ୍ତି ରୂପେନ ଗ୍ରାମବାସୀ, ହେଲେ ଆଜି ଯାଏଁ କେବଳ ପ୍ରତିଶ୍ରୁତି ମିଳିଛି, ସେଥିରୁ ଗୋଟିଏ ବି ପୂରଣ ହେଲାନି। କଣ ମୌଳିକ ସୁବିଧା ପାଇବାକୁ ଆମେ ହକଦାର ନୁହେଁ କି ବୋଲି ପ୍ରଶ୍ନ କରୁଛି ରୂପେନ ଗାଁ। ଦୁର୍ଗମ ଅଞ୍ଚଳ ପ୍ରତି ରାଜ୍ୟ ସରକାରଙ୍କ କାହିଁକି ଅଣଦେଖା? କେବେ ତିଆରି ହେବ ରାସ୍ତା, କେବେ ପହଞ୍ଚିବ ବିଜୁଳି, କେବେ ରୂପେନର ଛୋଟ ଛୋଟ ଶିଶୁ ପାଇବେ ଶିକ୍ଷାର ସୁବିଧା? ଯେଉଁ ସରକାର ନମ୍ବର ୱାନ୍ର ବିକାଶର ଚିତ୍କାର କରିଛି ଭୁବନେଶ୍ୱର ସତରେ, କ'ଣ ରୂପେନ ଗାଁକୁ ବିକାଶର ଛୋଟ ଶୁଭିପାରୁନି? କେବେ ପହଞ୍ଚିବ ବିକାଶର ଚିହ୍ନ ରୂପେନ ଗାଁକୁ? ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ରୂପେନ ଗାଁରେ ମୌଳିକ ସୁବିଧା ପହଞ୍ଚି ପାରୁଛି କି ନାହିଁ। କଳାହାଣ୍ଡି ଥୁଆମୁରାମପୁର ରୂପେନ ଗାଁରୁ ଭାରତ ବିଶ୍ୱ ଅର୍ଗସ୍ ନ୍ୟୁଜ୍।